ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ମୋର ବସ୍ରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆସିବାର ଥିଲା। ସେଥିପାଇଁ ମୁଁ ଚାଲିଲି ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଦେଖେ ତ ବସ୍ ହିଁ ଆସିନି। ଭାବିଲି କି ମୁଁ ହିଁ ଟାଇମ୍ ମିସ୍ କରିଦେଇଛି। ହେଲେ ମୁଁ ଟାଇମ୍ ମିସ୍ କରିନଥିଲି, ବସ୍ ହିଁ ତା ଟାଇମ୍କୁ ମିସ୍ କରିଦେଇଥିଲା। ବସ୍ରୁ ମୋ ଇମ୍ପୋର୍ଟାଣ୍ଟ ଜିନିଷ ଆଣି ସଖୀ ସହିତ ଚାଲିଲି ବୁକ୍ ଷ୍ଟୋର୍କୁ, କାହିଁକିନା ମୋର ବୁକ୍ ଷ୍ଟୋର୍ରେ କିଛି କାମ ରହିଯାଇଥିଲା। ବୁକ୍ ଷ୍ଟୋର୍ରେ କାମ ସାରି ମୁଁ ଫେରିଲା ବେଳକୁ ଦେଖିଲି ଲସି ଷ୍ଟଲ୍ ପଡ଼ିଛି। ଲସି ଖରାଦିନେ କାହାକୁ ବା ନ ଭଲ ଲାଗେ? ସଖୀର ମୋର ଚାଲିଗଲୁ ଲସି ପିଇବା ପାଇଁ। ଲସି ପିଇ ସାରି ସିଧା ଫେରିଗଲୁ ହଷ୍ଟେଲକୁ। ଚାଲନ୍ତୁ ଦେଖିବା ଏବେ ବସ୍ରେ ଆସିଥିବା ମୋର ସେଇ ଇମ୍ପୋର୍ଟାଣ୍ଟ ଜିନିଷଟି କ'ଣ ଥିଲା। ଏହି ବହିଟିର ନାଁ ରହୁଛି ଓଡ଼ିଆ ସାହିତ୍ୟର ଇତିହାସ, ଯାହାର ରାଇଟର୍ ହେଉଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ମହାରଣା। ଆପଣମାନେ ଯଦି ସିପିଇଟି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହି ବୁକ୍ରୁ ଆପଣ 60ରୁ 70% ପାଇପାରିବେ କୋଶ୍ଚିନ୍ ଆନ୍ସର୍। ଏହି ବହିଟିର ନାଁ ରହୁଛି ଭାତ, ଯାହାର ନାଟ୍ୟକାର ରହୁଛନ୍ତି କାଳୀଚରଣ।